ହାଇ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ କ୍ଲାସ୍ 10ର ଓଡ଼ିଆରେ ଯାହା ସବୁ କ୍ୱେଶ୍ଚନ୍ ରହିଛି ହଲିଡ଼େ ହୋମୱାର୍କର, ତା'ର ଆନ୍ସର୍ ଗୁଡ଼ିକୁ ଜାଣିନେବା। ପ୍ରଥମ କ୍ୱେଶ୍ଚନ୍, ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଲେଖିବେ। ତ ଏ ବିଷୟରେ ଯାହା ସବୁ କ୍ୱେଶ୍ଚନ୍ ଦେଇଛି, ସେସବୁ କ୍ୱେଶ୍ଚନ୍ର ଉତ୍ତର ଗୁଡ଼ିକୁ ତୁମକୁ ଲେଖିବା ପାଇଁ ପଡ଼ିବ। ଦେଖ, ବିଷୟରେ ଯାହା ସବୁ କ୍ୱେଶ୍ଚନ୍ ଦେଇଛି, ସେଗୁଡ଼ିକୁ ମୁଁ ଏଠି ପୁରା ସବୁର ଆନ୍ସର୍ ଗୁଡ଼ିକୁ ଦର୍ଶାଇ ଦେଇଛି। ତୁମେ ଏହାକୁ ସ୍କ୍ରିନସଟ୍ ମାରି ଲେଖିପାରିବ। ଏଠି ସରଳାର୍ଥ ମଧ୍ୟ ଦେଇଛି। ଏହାକୁ ମଧ୍ୟ ସଟ୍ ମାରି ସୁନ୍ଦର ଅକ୍ଷର କରିକି ତୁମ ଖାତାରେ ଲେଖିପାରିବ, ଯାହାକୁ କି ତୁମକୁ ଖରା ଛୁଟି ପରେ ସ୍କୁଲରେ ନେଇକି ଦେଖାଇବା ପାଇଁ ପଡ଼ିବ। ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଦେଇଛି। ଲଙ୍ଗ୍ କ୍ୱେଶ୍ଚନ୍କୁ ବି ସେମିତି ଏଠି ଲେଖି ଦିଆହେଇଛି। ତୁମେ ଲଙ୍ଗ୍ କ୍ୱେଶ୍ଚନ୍କୁ ମଧ୍ୟ କ'ଣ କରିପାରିବ ନା ସୁନ୍ଦର ଭାବରେ ଲେଖିପାରିବ। ଓଡ଼ିଆ ହେଉଛି ଆମର ଗୋଟେ ଏମିତି ଭାଷା, ଯାହାକି ଆମର ମାତୃଭାଷା, ଆଉ ସେଥିରେ ଯାହା ବି କ୍ୱେଶ୍ଚନ୍ ଆସିବ, ନିଶ୍ଚିତ ଭାବରେ ଆମେ ତା'ର ଉତ୍ତର ଜାଣିଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ତୁମ ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ଦେଖ ପିଲାମାନେ, ଏଠାରେ ତାର ସମସ୍ତ ଆନ୍ସର ଗୁଡ଼ିକୁ କରିଦିଆଯାଇଛି। ଯେମିତି ବାକ୍ୟ କାହାକୁ କୁହାଯାଏ, ସାର୍ଥକ ବାକ୍ୟର ଲକ୍ଷଣ, ବାକ୍ୟର ଯୋଗ୍ୟତା, ସବୁର ଉତ୍ତର ଏଠି ଲେଖି ଦିଆଯାଇଛି। ତୁମେ କେବଳ ସ୍କ୍ରିନସଟ୍ ନେଇ ସୁନ୍ଦର ଅକ୍ଷର କରିକି ତାହାକୁ ଲେଖିପାରିବ। ଯେମିତି ଖଣ୍ଡବାକ୍ୟ କାହାକୁ କୁହାଯାଏ, ବାକ୍ୟ ଖଣ୍ଡବାକ୍ୟ ମଧ୍ୟ ପାର୍ଥକ୍ୟ, ଏସବୁ ତୁମକୁ ଦେଇ ଦିଆଯାଇଛି। ନେକ୍ସଟ ଆସୁଛି ଗୋଟିଏ ରଚନା ଲେଖିବା, ଯେମିତିକି ଅଂଶୁଘାତ। ତାର କ'ଣ କ'ଣ ରହିବ? ଉପକ୍ରମ, କାରଣ, ନିରାକରଣ, ଜନସଚେତନତା, ଉପସଂହାର। ଦେଖ ପିଲାମାନେ, ଏଠି ଅଂଶୁଘାତ ବିଷୟରେ ଲେଖା ହେଇଛି। ତୁମେ ଏହାକୁ ସ୍କ୍ରିନସଟ୍ ନେଇ ମଧ୍ୟ ଲେଖିପାରିବ। ଏଥିରେ କ'ଣ ଉପକାର ହେଇଥାଏ, କ'ଣ ଅପକାର ହେଇଥାଏ, ତାକୁ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍, ତୁମ ଅଞ୍ଚଳରେ ଗୋଟେ ନଳକୂପ ଖୋଳାଇବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀକୁ ତୁମେ ଲେଖିବ। ଦେଖ, ଏଠି ଲେଖି ଦିଆହେଇଛି। ଏଠି କେବଳ ଗାଁ ନାମ ବଦଳିଲେ ନିଜ ଗାଁର ନାମ ଲେଖିବ, ଆଉ ଆପଣଙ୍କ ବିଶ୍ୱସ୍ତ ସ୍ଥଳରେ ଯେଉଁ ସବୁ ଗ୍ରାମବାସୀ ବନ୍ଧୁଙ୍କ ନାମ ଲେଖା ହେଇଛି, ନିଜ ଅଞ୍ଚଳରେ ଥିବା ଗ୍ରାମବାସୀମାନଙ୍କ ନାମ ଲେଖିବ, ଆଉ ବାମ ପଟେ ତୁମେ ଯେତେ ତାରିଖରେ ଏଠିକୁ ଲେଖୁଛ, ସେଇ ଡେଟ୍ଟି ପକାଇବ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ କୃତି ଗୁଡ଼ିକର ଏକ ସାରଣୀ ପ୍ରସ୍ତୁତ କରିବା। ଦେଖ ପିଲାମାନେ, ଏଠି କରିଦିଆହେଇଛି। ତୁମେ ଏହାକୁ ସ୍କ୍ରିନସଟ୍ ନେଇକି ଲେଖିପାରିବ। ତାପରେ ରହୁଛି, ତୁମ ସାହିତ୍ୟ ବହିରେ ଥିବା ପାଠ ଗୁଡ଼ିକ ରଚୟିତାମାନଙ୍କର ଜୀବନୀ ସମ୍ବନ୍ଧରେ 10ଟି ଧାଡ଼ିରେ ଲେଖିକି ଗୋଟେ ବିବରଣୀ ପ୍ରସ୍ତୁତ କରିବ। ଦେଖ ପିଲାମାନେ, ଏଠି ମୁଁ ପ୍ରଥମେ ଗୋଟେ ବିଷୟ ନେଇଛି, ଯେମିତିକି ବନ୍ଦେ ଉତ୍କଳ ଜନନୀ। ତାକୁ ଲେଖିଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ପରିଚୟ ମଧ୍ୟ ଯେମିତି ଦିଆହେଇଛି, ସେମିତି ତୁମେ ଯେତୋଟି ବିଷୟରେ ପାରିବ, କବିମାନଙ୍କର ପରିଚୟ ଦେବା ସହିତ ତାଙ୍କ ବିଷୟରେ କିଛି ଲେଖିପାରିବ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.